ପ୍ରେମ ପାଇଁ ମଣିଷ କିଛି ବି କରିପାରେ। ଏମିତି ଅନେକ ଉଦାହରଣ କିମ୍ବା ଘଟଣା ବିଷୟରେ ଆପଣ ନିଶ୍ଚିତ ଦେଖୁଥିବେ କିମ୍ବା ଜାଣିଥିବେ। ପ୍ରେମ ପାଇଁ କେତେ ଯେ ପ୍ରେମୀ ଯୁଗଳ ଜୀବନ ଦେଇଛନ୍ତି ତାହା ମଧ୍ୟ ଜାଣିଥିବେ। କିନ୍ତୁ ଏ ପ୍ରେମ କେବଳ ମଣିଷ ନୁହେଁ, ବରଂ ପଶୁପକ୍ଷୀ ମଧ୍ୟରେ କରିଥାନ୍ତି। ପଶୁଟିଏ କେବେ ବିଶ୍ୱସ୍ତ ଆପଣ ଏକଥା ମଧ୍ୟ ଜାଣିଛନ୍ତି। ଆଉ ଏମାନେ ମଧ୍ୟ ପ୍ରେମ ପାଇଁ ଜୀବନ ହାରି ଦିଅନ୍ତି ତାହା ଜାଣିଲେ ଆପଣ ହୃଦୟ ନିଶ୍ଚିତ କାନ୍ଦି ଉଠିବ। ପ୍ରେମ ଟିକେ ପାଇବା ପାଇଁ 14,000 କିଲୋମିଟର ଚାଲି ଚାଲି ଯାଇଛି ଗଧିଆ। ଏତେ କିଲୋମିଟର ବାଟ ଚାଲିବା ପରେ ମଧ୍ୟ ଗଧିଆକୁ ତା ପ୍ରେମ ମିଳିନି, ବରଂ ତାର ଜୀବନ ଚାଲିଯାଇଛି। ବୈଜ୍ଞାନିକଙ୍କ ମୁତାବକ ସେମାନେ ଏହି ମାଇ ଗଧିଆକୁ ଏକ ଟ୍ରାନ୍ସମିଟର ଜରିଆରେ ଟ୍ରାକ୍ କରୁଥିଲେ। ଏକ ଗଧିଆ ପ୍ରତିଦିନ 21 କିଲୋମିଟର ବାଟ ଚାଲି ଚାଲି ପ୍ରେମ ଖୋଜିବା ପାଇଁ ଯାଇଥିଲେ। ଏହାର ନାମ OR-54 ରଖାଯାଇଥିଲା। ନିଜର ସାଥୀକୁ ଖୋଜି ଖୋଜି ଗଧିଆ ନିଜ ଘର କାଲିଫର୍ଣ୍ଣିଆ ସୀମା ପାର ହୋଇ 14 କିଲୋମିଟର ବାଟ ଚାଲିଯାଇଥିଲେ। ଏହି ମାଇ ଗଧିଆ ନିଜ ସାଥୀଠାରୁ 2 ବର୍ଷ ପୂର୍ବେ ଅଲଗା ହୋଇଯାଇଥିଲା। ନିଜ ସାଥୀକୁ ଖୋଜି ଖୋଜି ଗଧିଆ 9ଟି ଦେଶ ଚାଲି ଚାଲି ବୁଲି ସାରିଥିଲା। ବୈଜ୍ଞାନିକଙ୍କ କହିବା ଅନୁଯାୟୀ କୌଣସି ଗଧିଆ ନିଜ ସାଥୀକୁ ଖୋଜିବା ପାଇଁ ପାଖାପାଖି 100 ମାଇଲ ପର୍ଯ୍ୟନ୍ତ ଚାଲିଥାଏ। କିନ୍ତୁ ଏ ଗଧିଆ ଏତେ ବାଟ ଚାଲିଥିଲା ଯାହାକୁ ଦେଖି ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏ ମାଇ ଗଧିଆର ବୟସ ମାତ୍ର 3 ବର୍ଷ ଥିଲା, କିନ୍ତୁ ନିଜ ସାଥୀକୁ ଖୋଜି ଖୋଜି ତାର ଜୀବନ ଚାଲିଯାଇଥିଲା। ଏବେ କାଲିଫର୍ଣ୍ଣିଆର ୱାଇଲ୍ଡ ଲାଇଫ୍ ବିଭାଗର ଗଧିଆର ରହସ୍ୟ ମୃତ୍ୟୁକୁ ନେଇ ଯାଞ୍ଚ କରୁଛି। ଗଧିଆ ନିଜ ସାଥୀ ପ୍ରତି ବହୁତ ବିଶ୍ୱାସ ଥିଲା। ସମୟ ଆସିଲେ ଜଣେ ଅନ୍ୟ ପାଇଁ ଜୀବନ ମଧ୍ୟ ଦେଇପାରେ। ଦୁନିଆରେ ସବୁଠୁ ଅଧିକ ଗଧିଆ ଅଲକ୍ସକା, କାନାଡ଼ା ଓ ସୋଭିଏତ୍ ସଂଘ ଅଞ୍ଚଳରେ ରହିଥାନ୍ତି। ଏମାନଙ୍କ ଜୀବନକାଳ 6-8 ବର୍ଷ ହୋଇଥାଏ, କିନ୍ତୁ ବନ୍ଦୀ ହୋଇ ରହିଥିବା ଗଧିଆ 18 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିପାରେ। ଏମାନେ ଘ୍ରାଣ ଶକ୍ତି କ୍ଷମତା ଅଧିକ ରହିଥାଏ। ଏମାନେ 1.5 କିଲୋମିଟର ଦୂରରୁ କୌଣସି ଜନ୍ତୁକୁ ଶୁଙ୍ଘି ଜାଣିପାରନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।